ଗଣତନ୍ତ୍ରର ମହାପର୍ବ ନିର୍ବାଚନରେ ସାମିଲ ହେଲେ ନୟାଗଡ଼ ଜିଲ୍ଲାପାଳ ଏବଂ ଏସ୍ପି। ନୟାଗଡ଼ ଜିଲ୍ଲାପାଳ ସତ୍ୟଦୀପ ସିଂ ଏବଂ ନୟାଗଡ଼ ଏସ୍ପି ରାହୁଲ ଜୈନ ନୟାଗଡ଼ର 85 ନମ୍ବର ବୁଥରେ ନିଜର ମତଦାନ କରିଛନ୍ତି। ଉଭୟ ନୟାଗଡ଼ ଜିଲ୍ଲାର ନିର୍ବାଚନ ପରିଚାଳନା କରିବା ସହ ଭୋଟ ଦେଇଛନ୍ତି। ତେବେ ନୟାଗଡ଼ ଏସ୍ପି ରାହୁଲ ଜୈନ ନିଜ ପତ୍ନୀ ଓ କୁନି ଝିଅକୁ ନେଇ ବୁଥରେ ଭୋଟ ଦେବା ସହ ସେଲ୍ଫି ନେଇଥିଲେ। ନୟାଗଡ଼ ଜିଲ୍ଲାପାଳ ସତ୍ୟଦୀପ ସିଂ ନେତା କେମିତି ହେବା ଦରକାର ସେ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ଆସନ୍ତୁ ଶୁଣିବା। ଏଇଟା ସବୁବେଳେ ବହୁତ ହର୍ଷର ବିଷୟ ରହେ କି ଆମେ ଗଣତନ୍ତ୍ରର ଯେ ପର୍ବର ସବୁବେଳେ ଏତେ ଦିନରୁ ଲାଗିକି ପ୍ରିପାରେସନ୍ କରେଇଥିଲୁ, ଆମେ ଆଜି ସେଥିରେ ନିଜେ ଯୋଗଦାନ ଦେଇପାରିଲୁ। ଏଇଟା ଆମ ପାଇଁ ଗୋଟେ ହର୍ଷର ବିଷୟ। ଆଣ୍ଡ ଆଜ୍ ଅ ରେସ୍ପନ୍ସିବଲ୍ ସିଟିଜେନ୍, ଆଜ୍ ଅ ରେସ୍ପନ୍ସିବଲ୍ ମେମ୍ବର ଅଫ୍ ସୋସାଇଟି, ଆମେ ସମସ୍ତଙ୍କୁ ଆମ ଘରକୁ ବାହାରକୁ ଆସିକି ମତଦାନରେ ଯୋଗଦାନ ଦେବା କଥା। ମୁଁ ଆପଣମାନଙ୍କର ମାଧ୍ୟମରେ ନୟାଗଡ଼ ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରିବି ଯେମାନେ ଖଣ୍ଡପଡ଼ା, ରଣପୁର ଓ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ରହିଛନ୍ତି, ଘର ବାହାରକୁ ଆସନ୍ତୁ, ଭାରି ସଂଖ୍ୟାରେ ମତଦାନ କରନ୍ତୁ। ଆମେ ସବୁ ବୁଥ୍ସରେ ଭଲ ଅରେଞ୍ଜମେଣ୍ଟ କରିଛୁ। ଯଦି କିଛି ସମୟ ୱେଟିଂ ଟାଇମ୍ ରହିଗଲା ବି ତାହେଲେ ବି ଆପଣମାନେ କମ୍ଫର୍ଟେବଲି ବସିକି ଅପେକ୍ଷା କରିପାରିବେ। ଦେଖୁଛି ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି, ଜନଗହଳି ଏତେ ଖରାରେ ଏତେ ଇଏରେ ବି ଜନଗହଳି ଅଛି ଏବଂ ଲୋକ ବହୁତ ମାତ୍ରାରେ ଆସିକି ନିଜର ମତ ସାବ୍ୟସ୍ତ କରୁଛନ୍ତି। ନୟାଗଡ଼ ଜିଲ୍ଲାକୁ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟ୍ ମଧ୍ୟରେ ରଖାଯାଇଛି, ସେଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଦେନ୍ 50% ବୁଥ୍ରେ ଆମର ଆଡିସନାଲ୍ ମୋବିଲାଇଜେସନ୍, ଆଡିସନାଲ୍ ଫୋର୍ସେସ୍ ଦିଆଯାଇଛି। ଏବେ ଯାଏ 11:30 ଯାଏ କୌଣସି ପ୍ରକାର ଇନ୍ସିଡେଣ୍ଟ, କୌଣସି ପ୍ରକାର ଭାଇଲେନ୍ସ ରିପୋର୍ଟ ହୋଇନାହିଁ। ସବୁ 703 ବୁଥ୍ରେ ଶାନ୍ତି ଶୃଙ୍ଖଳାରେ ଭୋଟିଂ ଚାଲିଛି। ମୁଁ ଆଶା କରୁଛି କି ନୟାଗଡ଼ ଜିଲ୍ଲାବାସୀ ଏହି ନିର୍ବାଚନକୁ ଗୋଟିଏ ଐତିହାସିକ ନିର୍ବାଚନ କରିବେ ଏବଂ କୌଣସି ପ୍ରକାର ନିର୍ବାଚନୀ ହିଂସା ନ ହେଉ, କୌଣସି ପ୍ରକାର ରିପୋଲ୍ ନ ହେଉ, ସେଇଟା ହିଁ ମୋର ଆଶା ଓ ବିଶ୍ୱାସ ଅଛି। ଅନରେବଲ୍ ଇଲେକ୍ସନ୍ କମିଶନ୍ କହୁଛନ୍ତି କି ପ୍ରତି ଭୋଟର, ଏଭ୍ରି ଭୋଟର ଇଜ୍ ଇମ୍ପୋର୍ଟାଣ୍ଟ, ସେଥିପାଇଁ ସେ ମେସେଜ୍ ଦେବା ପାଇଁ କି ସବୁ ଭୋଟ ଇମ୍ପୋର୍ଟାଣ୍ଟ ଅଛି। ଆମେ ନିଜେ ଆମର ନିଜର ମତ ଯଦି ନ ଦେବା ତ ଲୋକଙ୍କୁ ବାର୍ତ୍ତା ଭଲ ହେବ ନାହିଁ, ସେଥିପାଇଁ ଆମେ ନିଜେ ମୁଁ ମୋର ପରିବାର ସହିତ ଏବଂ ଜିଲ୍ଲାପାଳଙ୍କ ସହିତ ଆସିକି ଏଠି ମତଦାନ କରିଛି। ମୋତେ ବହୁତ ଖୁସି ଅଛି ଯେହେତୁ ଏଇଟା ମୋର ପ୍ରଥମ ଭୋଟ, ଏହା ପୂର୍ବରୁ ଯେହେତୁ ମୁଁ ବାହାରେ ଥିଲି ତ ମୁଁ ଭୋଟ ଦେଇପାରିନଥିଲି, ବଟ୍ ଏଇଟା ମୋ ପ୍ରଥମ ଭୋଟ ତ ମୁଁ ବହୁତ ଖୁସି ଅଛି।